ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଡ୍ରିମ୍ ଟ୍ୟୁଟୋରିଆଲ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ତ ଜାଣିଥିବେ, କାଲି ଆଟେଣ୍ଡାନ୍ସ ଆପ୍ ବିଷୟରେ ଆମେ ଆଲୋଚନା କରିଥିଲେ। ଆଟେଣ୍ଡାନ୍ସ ଆପ୍ ଦ୍ୱାରା ଏଣିକି ସବୁ ବିଦ୍ୟାଳୟରେ ଟିଚର୍ ଷ୍ଟୁଡ଼େଣ୍ଟଙ୍କର ଆଟେଣ୍ଡାନ୍ସ ଡିଜିଟାଲ୍ ହେବ। ଆଟେଣ୍ଡାନ୍ସ ଆପ୍ କ'ଣ, ଏହା କିପରି ଫଙ୍କସନ୍ ହୁଏ, ଏସବୁ ବିଷୟରେ ଆମେ ଆଜି ଡିସ୍କସ୍ କରିବା। ଆଉ ହଁ, OSTET exam date announce ହୋଇଛି, ତା ଡେଟ୍ ମଧ୍ୟ ମୁଁ ସେୟାର କରିବି। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 30/7/2021ରେ ଲେଟର୍ ହୋଇଛି ଏବଂ ସବଜେକ୍ଟ ଅଛି launching of the attendance app. That means 30 ତାରିଖ ଦିନ ଏହି ଆପ୍କୁ ଲଞ୍ଚ କରାଯାଇଛି। ସେଥିପାଇଁ ଭର୍ଚୁଆଲ୍ ମୋଡ଼୍ରେ ଏକ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେବ ଏବଂ ସେଥିରେ ସମସ୍ତ ଏଚ୍ ଏମ୍ ପାର୍ଟିସିପେଟ୍ କରିବେ। ପାର୍ଟିସିପେଟ୍ କରିବା ପାଇଁ ଆପଣଙ୍କୁ ଷ୍ଟୁଡ଼େଣ୍ଟ ଆଟେଣ୍ଡାନ୍ସ ଆପ୍ ଡାଉନଲୋଡ଼୍ କରିବାକୁ ହେବ। ଏହି ଆପ୍ର ଲିଙ୍କ୍ ଆପଣଙ୍କୁ ଗ୍ରୁପ୍ରେ ପ୍ରୋଭାଇଡ଼୍ କରାଯିବ, ନଚେତ୍ ଆପଣ ଡାଇରେକ୍ଟ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ରେ ଆପଣଙ୍କୁ ଆପ୍ କିପରି ଫଙ୍କସନ୍ ହୁଏ ଜଣାଇ ଦିଆଯିବ। ଦେନ୍ ତାପରେ ଆପଣଙ୍କୁ 2 ଅଗଷ୍ଟ 2021 ମଧ୍ୟରେ ଫିଡ଼ବ୍ୟାକ୍ ଦେବାକୁ ହେବ ଏବଂ 4 ଅଗଷ୍ଟ ମଧ୍ୟରେ ସବୁ ଷ୍ଟୁଡ଼େଣ୍ଟସ୍ଙ୍କ ଡାଟା ଫିଲ୍ଅପ୍ କରିବାକୁ ହେବ। ସେଥିରେ ଯାହା ସବୁ ଡାଟା ମାଗିଥିବ, ଯେମିତିକି student name, father's name, mother's name, ଆଧାର କାର୍ଡ଼, ସବୁ ଡିଟେଲ୍ସ ଯାହା ମାଗିଥିବ ସବୁ ଅପଲୋଡ଼ କରିବାକୁ ହେବ। ଚାଲନ୍ତୁ, ଏବେ ଓଏସ୍ଟିଇଟି ବିଷୟରେ ନ୍ୟୁଜ୍ଟି ଜାଣିନେବା। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଘୋଷଣା କରାଯାଇଛି ଯେ ଓଏସ୍ଟିଇଟି 27/8/2021ରେ ହେବ। ଆମ ଚ୍ୟାନେଲ୍ ଡ୍ରିମ୍ ଟ୍ୟୁଟୋରିଆଲ୍ ତରଫରୁ ସମସ୍ତ ଆସ୍ପିରାଣ୍ଟମାନଙ୍କୁ ଅଲ୍ the best. Exam ଦିଅନ୍ତୁ, କ୍ୱାଲିଫାଏ କରନ୍ତୁ ଏବଂ ତାପରେ ପୋଷ୍ଟିଂ ବି ବାହାରିବାର ଅଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ। Thank you.